ଆମେ ବଳ ବିଷୟରେ ଆଲୋଚନା କରିବା। ଏଠାରେ ପ୍ରଶ୍ନ ଉଠେ ବଳ କ'ଣ ଓ କିପରି ସୃଷ୍ଟି ହୁଏ। ଏହାର କିଛି ଉଦାହରଣ ଦେଲେ ତୁମେ ନିଶ୍ଚୟ ବୁଝିପାରିବ। ସ୍ଥିର ଥିବା ବଲ୍କୁ ଗୋଇଠା ମାରିଲେ, କବାଟ ଝରକା ଆଦିକୁ ସାମ୍ନା ପଟରୁ ଖୋଲିଦେଲେ, ବେଲଚାରେ ବାଲି ଗୋଡ଼ି ଉଠାଇବା ସମୟରେ ଆମେ ଠେଲା ବଳ ପ୍ରୟୋଗ କରିଥାଉ। ସେହିପରି କୂଅରୁ ବାଲ୍ଟିରେ ପାଣି କାଢ଼ିଲେ, ଗଛରୁ ଫୁଲ ତୋଳିଲେ ବା କୌଣସି ଜିନିଷକୁ ଟାଣି ଟାଣି ପାଖକୁ ଆଣିଲେ ଆମେ ଟଣା ବଳର ପ୍ରୟୋଗ କରିଥାଉ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଠେଲା ବା ଟଣା ଏକ ପ୍ରକାର ବଳ। ବଳ ସ୍ଥିର ବସ୍ତୁକୁ ଗତିଶୀଳ କରାଏ ଓ ଗତିଶୀଳ ବସ୍ତୁକୁ ସ୍ଥିର କରାଏ। ଉଦାହରଣ ସ୍ୱରୂପ ଯେତେବେଳେ ଆମେ ସ୍ଥିର ଥିବା ବଲ୍କୁ ଲାତ ବା ଗୋଇଠା ମାରୁ ତାହା କିଛି ଆଗକୁ ଗଡ଼ିଯାଏ। ସେହିପରି ଗତିଶୀଳ ଥିବା କ୍ରିକେଟ ବଲ୍କୁ ଆମେ ହାତରେ ଧରି ତା'ର ଗତିକୁ ଅବରୋଧ କରିଦେଇଥାଉ। ଏହିସବୁ ଉଦାହରଣରୁ ଆମେ ଏହା ଜାଣିବାକୁ ପାଇଲୁ, ଯାହା ସ୍ଥିର ବସ୍ତୁକୁ ଗତିଶୀଳ ଓ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହା ସହିତ ଗତିର ବେଗ ବୃଦ୍ଧି କରିଦେଇପାରେ, ହ୍ରାସ କରିଦେଇପାରେ କିମ୍ବା ଗତିର ଦିଗ ବଦଳାଇ ଦେଇପାରେ, ତାକୁ ହିଁ ବଳ କହନ୍ତି। ଆମର ଠେଲା କିମ୍ବା ଟଣା ଏକ ପ୍ରକାର ବଳ ଅଟେ। ବଳ କିପରି ସୃଷ୍ଟି ହୋଇଥାଏ? ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ରାସ୍ତା ମଝିରେ ଗାଡ଼ିର ଇଞ୍ଜିନ୍ ଖରାପ ହୋଇଯାଏ, ତାହେଲେ ଏହାକୁ ଠେଲି ଠେଲି ଗ୍ୟାରେଜକୁ ନେବାକୁ ପଡ଼େ। ଶ୍ରେଣୀରେ ଦୁଇଜଣ ପିଲା ନିଜ ନିଜ ମଧ୍ୟରେ ଝଗଡ଼ା ହେଲେ ସେମାନେ ଠେଲା ବଳ ପ୍ରୟୋଗ କରି ଜଣେ ଆଉ ଜଣଙ୍କୁ ଠେଲିଥାନ୍ତି। ସେହିପରି ଯଦି ଇଚ୍ଛା ନଥିବା ଗୋଟିଏ ଗାଈକୁ ଆମେ ଦଉଡ଼ିରେ ବାନ୍ଧି ଆମ ଆଡ଼କୁ ଟାଣିଲେ, ଗାଈ ମଧ୍ୟ ଅନ୍ୟପଟେ ଯିବାକୁ ଚେଷ୍ଟା କରିଥାଏ। ଏହିସବୁ ଉଦାହରଣରୁ ଆମେ ଜାଣିଲେ ଯେ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ତୁମ ବହିର ଆଉ ଏକ ଉଦାହରଣ ନିଆଯାଇପାରେ। ଗୋଟିଏ ଓଜନିଆ ବାକ୍ସକୁ ନେଇ ଏକା ଠେଲିଲେ ଯଦି ତାହା ଠେଲି ହେଇ ନ ଯାଇପାରେ, ତାହେଲେ ଆମେ ଅନ୍ୟ ଜଣେ ସାଙ୍ଗକୁ ଡାକି ଯଦି ଠେଲିବା, ତାହେଲେ ଏହା ଆଗକୁ ନିଶ୍ଚୟ ଗଡ଼ିଯିବ। ଏଥିରେ ବସ୍ତୁର ବଳ ଦୁଇ ଜଣ ସାଙ୍ଗଙ୍କ ବଳ ସହିତ ପାରସ୍ପରିକ ଆନ୍ତଃକ୍ରିୟା କଲେ, ଯାହାଫଳରେ ଦୁଇ ଜଣ ସାଙ୍ଗ ବା ଦୁଇ ଜଣ ବ୍ୟକ୍ତିଙ୍କର ବଳ ମିଶି ସେହି ବସ୍ତୁର ବଳଠାରୁ ଅଧିକ ହେଲା, ଯାହାଫଳରେ ତାହା ଆଗକୁ ଗତି କଲା। ଯଦି ଦୁଇଟି ବଳ ପରସ୍ପର ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ତେବେ ସେମାନଙ୍କର ପରିଣାମୀ ବଳ ପ୍ରଯୁକ୍ତ ବଳ ଦୁଇଟିର ଅନ୍ତଃଫଳ ସହ ସମାନ ହୋଇଯାଏ। ତେଣୁ ବସ୍ତୁଟି କୌଣସି ଦିଗରେ ମଧ୍ୟ ଗତି କରିପାରେ ନାହିଁ। ତେଣୁ କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ ଯଦି ସମାନ ବଳ କ୍ରିୟାଶୀଳ ହୁଏ ଓ ତାହା ସମ ପରିମାଣ ହୋଇଥାଏ, ତାହେଲେ ଏହାର ପରିଣାମୀ ବଳ ଶୂନ ହୁଏ। ବଳ ଗତିର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ଯେପରି ଆମେ ପୂର୍ବରୁ କିଛି ଉଦାହରଣ ନେଇଛୁ। ଯଦି ଏକ ଗତିଶୀଳ ବଲ୍ ସିଧା ସିଧା ଗତି କରୁଥାଏ, ତାହେଲେ ଯଦି ଆମେ ତାକୁ ଅବରୋଧ କରିବା, ତାହେଲେ ଏହା ତା'ର ଗତିର ଅବସ୍ଥାରେ ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ଦ୍ରୁତ ଗତିରେ ଯାଉଥିବା ବଲ୍ଟି ତା'ର ଗତି ଶୂନ୍ୟ ହୋଇଯିବ ଯଦି ଆମେ ଏହାକୁ ଧରିଦେବା ହାତରେ। ଏହାର ଏକ ସୁନ୍ଦର ଉଦାହରଣ ହେଲା ଫୁଟବଲର ଗୋଲକିପର ଯେତେବେଳେ ଦ୍ରୁତ ଗତିରେ ଆସୁଥିବା ବଲ୍ଟିକୁ ନିଜ ହାତରେ ଧରି ପକାଏ, ତାହେଲେ ବଲ୍ର ଗତି ଶୂନ ହୋଇଯାଏ ବା କମିଯାଇଥାଏ।
ତେଣୁ ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। କ୍ରିକେଟ ଖେଳରେ ବୋଲର ପକାଉଥିବା ବଲକୁ ବ୍ୟାଟ୍ସମ୍ୟାନ୍ ମାନେ ବଳ ପ୍ରୟୋଗ କରି ଭିନ୍ନ ଭିନ୍ନ ଦିଗକୁ ପଠାଇଥାନ୍ତି, ଯାହାକୁ ଫିଲ୍ଡର ମାନେ ଅଟକାନ୍ତି ବା ଅଟକାଇ ପାରନ୍ତି ନାହିଁ। ଏଥିରୁ ଜଣାପଡ଼ିଲା ଯେ ବଳ ଗତି ଏବଂ ଦିଗରେ ପରିବର୍ତ୍ତନ କରିଥାଏ। ସବୁ କ୍ଷେତ୍ରରେ ବଳ ପ୍ରୟୋଗ କରି ବସ୍ତୁର ଗତିର ଅବସ୍ଥା ପରିବର୍ତ୍ତନ କରିହେବ ନାହିଁ। ଯେମିତିକି ବଳ ପ୍ରୟୋଗ କରି ଏକ କାନ୍ଥକୁ ଘୁଞ୍ଚାଇ ପାରିବା ନାହିଁ, ସେହିପରି ବଳ ପ୍ରୟୋଗ କରି ଏକ ପାହାଡ଼କୁ ଗତିଶୀଳ କରାଯାଇ ପାରିବ ନାହିଁ। ବଳ କେତେ ପ୍ରକାର? ଆମ ପୁସ୍ତକ ହିସାବରେ ଦେଖିଲେ ବଳକୁ ସାଧାରଣତଃ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ସଂସ୍ପର୍ଶ ବଳ ଓ ଅନ୍ୟଟି ହେଲା ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ, ଏହାର ଅର୍ଥ ଆମେ ଯଦି ବସ୍ତୁଟିକୁ ହାତରେ ଛୁଇଁ ତା'ର ଗତିର ପରିବର୍ତ୍ତନ କରିବା, ତାହେଲେ ସେହିପରି ବଳକୁ ସଂସ୍ପର୍ଶ ବଳ କୁହାଯାଏ। ଯେପରିକି ଆମେ ସାଇକେଲ ଠେଲିବା ବା ସାଇକେଲର ପେଡ଼ାଲ ମାରି ଆଗକୁ ନେବା। ଭାରବାହୀ ପଶୁମାନେ ନିଜର ମାଂସପେଶୀୟ ବଳ ଦ୍ୱାରା ବୋଝକୁ ବୋହିବାକୁ ସମର୍ଥ ହୁଅନ୍ତି। ତାହେଲେ ମାଂସପେଶୀୟ ବଳ ଏକ ସଂସ୍ପର୍ଶ ବଳ ଅଟେ। ସଂସ୍ପର୍ଶ ବଳର ଆଉ ଏକ ଉଦାହରଣ ହେଲା ଘର୍ଷଣ ବଳ। ଘର୍ଷଣ ବଳର ଏକ ଉଦାହରଣ ଏପରି ନିଆଯାଇପାରେ ଯେ ଗଡ଼ୁଥିବା ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୋଇଥାଏ। ଏହି କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବାର ଜଣାପଡ଼ୁନାହିଁ। ତେଣୁ ଏହା ଏକ ଲୁକ୍କାୟିତ ବଳ, ଯାହା ବସ୍ତୁ ଉପରେ କ୍ରିୟାଶୀଳ ହୋଇ ବସ୍ତୁର ଗତିର ଅବସ୍ଥାକୁ ପରିବର୍ତ୍ତନ କରୁଛି। ଏହି ବଳକୁ ଘର୍ଷଣ ବଳ କହନ୍ତି। ଏହା ଏକ ଅଦୃଶ୍ୟ ବଳ। ଅସଂସ୍ପର୍ଶ ବଳ, ଏଠାରେ ବସ୍ତୁକୁ ସ୍ପର୍ଶ ନକରି ମଧ୍ୟ ଆନ୍ତଃକ୍ରିୟା ସମ୍ଭବ ହୋଇଥାଏ। ଏହାର ଉଦାହରଣ ହେଲା ଚୁମ୍ବକୀୟ ବଳ। ଦୁଇଟି ଚୁମ୍ବକ ପରସ୍ପରକୁ ଆକର୍ଷଣ କରନ୍ତି ଯଦି ଏହା ବିଷମ ମେରୁ ହୋଇଥାଏ। ସେହିପରି ଦୁଇଟି ଚୁମ୍ବକ ପରସ୍ପରକୁ ବିକର୍ଷଣ କରନ୍ତି ଯଦି ସମମେରୁ ହୋଇଥାଏ। ଅର୍ଥାତ୍ ସମ ମେରୁ ଯଦି ହୋଇଥିବ ଚୁମ୍ବକଟି ବିକର୍ଷଣ କରିବେ ଓ ଅସମାନ ମେରୁ ହୋଇଥିଲେ ପରସ୍ପରକୁ ଆକର୍ଷଣ କରିବେ। ଅସଂସ୍ପର୍ଶ ବଳର ଆଉ ଏକ ଉଦାହରଣ ହେଲା ବିଦ୍ୟୁତ୍ ବଳ ବା ସ୍ଥିର ବିଦ୍ୟୁତ୍ ବଳ। ଆମେ ମୁଣ୍ଡ କୁଣ୍ଡାଇ ପାନିଆଟିକୁ କିଛି ଖଣ୍ଡ ଟୁକୁରା କାଗଜକୁ ଦେଖାଇଲେ ସେହି ଟୁକୁରା କାଗଜ ଗୁଡ଼ାକ ପାନିଆକୁ ଆକର୍ଷଣ ହୋଇ ଆସି ଲାଗିଯାଆନ୍ତି। ଏଥିରେ ସ୍ଥିର ବିଦ୍ୟୁତ୍ କାମ କରେ। ଏଥିରେ ବୈଦ୍ୟୁତିକ ବଳ ଯୋଗୁଁ ଟୁକୁରା କାଗଜ ସବୁ ପାନିଆରେ ଆସି ଲାଗିଯାଆନ୍ତି। ଏହା ଅସଂସ୍ପର୍ଶ ବଳର ଏକ ଉଦାହରଣ। ସେହିପରି ମହାକର୍ଷଣ ବଳ ଏକ ଅସଂସ୍ପର୍ଶ ବଳର ଉଦାହରଣ। ବିଶ୍ୱରେ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନକରି ମଧ୍ୟ ଆକର୍ଷଣ କରନ୍ତି, ଏହି ବଳକୁ ମହାକର୍ଷଣ ବଳ କହନ୍ତି। ଏହି ବଳ ବସ୍ତୁଦ୍ୱୟର ଗୁଣଫଳ ଓ ସେମାନଙ୍କ ମଧ୍ୟରେ ଦୂରତା ଉପରେ ନିର୍ଭର କରେ। ଆମ ପୃଥିବୀରେ ଦେଖାଯାଉଥିବା ମାଧ୍ୟାକର୍ଷଣ ବଳ, ଯାହାଦ୍ୱାରା କୌଣସି ବସ୍ତୁ ଉପରକୁ ନ ଯାଇ ତଳକୁ ଫେରି ଆସେ, ଏହା ମଧ୍ୟ ଏକ ମହାକର୍ଷଣ ବଳ।